ରବିବାର ଦିନ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ଧରାପୃଷ୍ଠରେ ସ୍ୱର୍ଗ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ରେମୁଣା ଗୋଲେଇ ନିକଟରେ ଥିବା ରମଣୀ ପ୍ରତାପ ବୃଦ୍ଧାଶ୍ରମରେ ଲକ୍ଷ୍ମୀଧର ସାମଲଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ ଦୈନିକ ବ୍ୟବହୃତ କିଛି ଗ୍ରୋସେରୀ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଅନ୍ତେବାସୀମାନଙ୍କୁ ନିଜ ହାତରେ ମିଷ୍ଟାନ୍ନ ଖୁଆଇ ସତ୍ୟାନନ୍ଦ ସାମଲ, ସବିତା ସାମଲଙ୍କ ସହିତ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟର ସଦସ୍ୟମାନେ ଆଶୀର୍ବାଦ ନେଇଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଟ୍ରଷ୍ଟ ସଭାପତି ସୁଦର୍ଶନ ଦାସ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ସହିତ ବୃଦ୍ଧାଶ୍ରମକୁ ଆସିଲେ ସ୍ୱର୍ଗକୁ ଆସିଲା ପରି ଲାଗେ, ଏଠାରେ ରହୁଥିବା ଚଳନ୍ତି ଦେବାଦେବୀମାନଙ୍କୁ ଦେଖିଲେ ମନରେ ଖୁସିର ଲହରୀ ଖେଳିଯାଏ ବୋଲି ପ୍ରକାଶ କରିଛନ୍ତି। ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ସମ୍ପାଦିକା ସୌଦାମିନୀ ସେନାପତି, ପ୍ରଦୀପ୍ତ କୁମାର ସେନାପତି, ସମୀର କୁମାର ମାଝୀ, ଗୁରୁପ୍ରସାଦ ବାରିକ, ନିଲେଶ ଝା, ଆଶିଷ କୁମାର ବେହେରା, ଲିପ୍ସା ଲେଙ୍କା, ପ୍ରମୋଦ କୁମାର ରାଉତ, ସୁବ୍ରତ କୁମାର ମହାନ୍ତି, ହରିହର ବାରିକ, ଗୌରୀ ମହାନ୍ତି, ସନ୍ତୋଷ କୁମାର ରଣା, ସତ୍ୟମ କୁମାର ମିଶ୍ର, ପୂର୍ଣ୍ଣଚନ୍ଦ୍ର ନାୟକ, ଆଶିଷ କୁମାର ସାହୁ, ଚରଣ ସିଂ ସମେତ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଯେଉଁ ବନ୍ଧୁମାନେ ଆମ ମିଶନରେ ସାମିଲ ହୋଇ ହାତ ସହିତ ହାତ ମିଶାଇ କାମ କରିବାକୁ ଚାହାନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଯେଉଁ ବନ୍ଧୁମାନେ ଆର୍ଥିକ ସହଯୋଗ ଦେବାକୁ ଚାହାନ୍ତି, ଏହି କ୍ୟୁଆର୍ କୋଡ଼୍ରେ ଦେଇପାରିବେ। ଆପଣମାନଙ୍କର ପ୍ରତ୍ୟେକଟି ଅର୍ଥ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ବିନିଯୋଗ କରାଯିବ। ଧନ୍ୟବାଦ।